ଏଇଟା ଇଭିନିଂ ଟାଇମ୍ ଆଉ ଏଇଟା ଥଣ୍ଡା ବଢ଼ା ହେଉଛି। ଗରମରେ କେନ୍ତା ହେଇଗଲି ନା ଏଇଟା ଯାଇକି ଦେଖ ଆମର ଦାঁତ ଦେଖୁଛି ତ ଏଇଟା ମୁଇଁ ରାନ୍ଧୁଥିଲି ଆଉ ଏଇଟା ଦାଇଲ ହେଇଯାଇଥିଲା ତ ଦାଇଲକେ ଭଜି ଦଉଥିଲି ସେନୁ ଆଉ କ'ଣ ବନାବି ମସରୁମ୍ ବନାବି ଆଉ ବାଇଗଣ ଭଜା। ତ ଚलो ଦେଖ ଭଲ ଲାଗିଲେ ଲାଇକ୍ ଟିକେ କରିଦେବ। ସୋ ଏଇଟା ଦାଇଲ ବି ହେଇଗଲା ତାର ବାଦ ଏଇଟା ଦାଇଲକେ ରଖିଦେଲି ଅଲଗା ଜାଗାରେ ଆଉ ଏଇଟା କରେଇକି ଦୁଇ ଦୁଆରେ ଫିର୍ ମଡ଼େଇଛେ ଆଉ ଏଇଟା ମସରୁମ୍ ବନାବାର୍ ଲାଗି। ତ ଚलो ଦେଖ ଏଇଟା କାଣା ରେସିପି ବତାବି ସବୁ ତ ଜାଣିଥିବ ଆଉ ଦେଖ ମ୍ୟୁଜିକ୍ ଦେଇ ଦଉଛେ। इटा रंधा बड़ा सरीगला एटा मुई खाइबार लगी मैं बाहर कर सारी दिन खाइबी। सुजा देनी जो सुजा देनी जो कुटलू फ्रेंड्स सब
ଏଇଟା ସକାଳ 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 ଟାଇମ୍ ଗୁଡ୍ ମର୍ଣ୍ଣିଂ ଛପକେ ଆଉ ଏଇଟା ମୋର ପାଇଁ ସକାଳୁ ସକାଳୁ ନାସ୍ତା ବନାଉଛନ୍ ପରଠା ତ ଆଉ ଆଜି ନନୀର ପ୍ରାଚୀର ତାକେ ହସ୍ପିଟାଲ ବି ନେବାର ଅଛି କାହିଁକି ତାର ଇଞ୍ଜେକ୍ସନ୍ ଦେବାର ଅଛି ତାକେ ସୋ ତ ଏଇଟା ନନୀକେ ଦେଖ ମୁଇଁ ରେଡ଼ି ବି କରିଦେଇଛେ ନେବାର୍ ଲାଗି ଆଉ ଏଇଟା ହଁ ନେବାର୍ ଆଗରୁ କି ଆସିଥିଲୁ ଆଉ ମୁଇଁ ବି ଭୁଲି ଯାଇସି ହଁ ଏଇଟା ହସ୍ପିଟାଲରୁ ଆସିଲୁ ଆଉ ଏଇଟା ସେ ଖେଲୁଥିଲା ଦେଖ ଇଟାକେ ଦେଖ ଅଧା ବାଟେ ପଡ଼ିଗଲା ଆନୁଥିଲା ଆଜି ଆମର ଘରେ ପାନି ଆବାର ଯେ ଆମେ ଯାଉଛୁ ଇ ପାଖେ ଯାଉଛୁ ବେଶୀ ଦୂର କିନି ଯିବା सो इटा आम पैन भरी गई आमर आमर घरे आज माने आमर तक निहा जा पानी टिके टिके कमी गला सो इटा आम पैन भरी जाइलु आईनु आके वीडियो नहीं बने सो वीडियो भल लगा बोले लाइक कमेंट से सब्सक्राइब करवाटा तो बिल्कुल नहीं भूलबे आज मोर चैनल नुआ छ प्लीज मोर चैनल के सब्सक्राइब कर देव थैंक यू और देखा नेक्स्ट ब्लॉग।